ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଦୂରରେ ହୀରାପୁର ଗାଁରେ ଅଛି ମା 64 ଯୋଗିନୀଙ୍କର ଏକ ଭବ୍ୟ ମନ୍ଦିର? ଏହା ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଦୂରରେ। ଏହି ମନ୍ଦିରର ସବୁଠୁ ବଡ଼ ବିଶେଷତା ହେଉଛି ଏହାର ଗଢ଼ଣ ଶୈଳୀ। ମନ୍ଦିରର ଉପରେ କୌଣସି ଛାତ ନାହିଁ। ଏହାକୁ ଓପନ୍ ଟୁ ସ୍କାଏ ମନ୍ଦିର ଭାବେ ସମସ୍ତେ ଜାଣନ୍ତି। ମନ୍ଦିରଟି ଦେଖିବାକୁ ସମ୍ପୂର୍ଣ୍ଣ ଗୋଲାକାର। ଇତିହାସ ଅନୁଯାୟୀ ନବମତମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ ହୋଇଥିଲା ବୋଲି କୁହାଯାଏ। ଭୌମକର ବଂଶର ଶାସନ କାଳରେ ଏହାକୁ ନିର୍ମାଣ କରାଯାଇଥିଲା। ଆସନ୍ତୁ ଦେଖିବା ମନ୍ଦିରର ଗର୍ଭଗୃହ। ମନ୍ଦିର ଭିତର ପରିଧିରେ ମା 64 ଯୋଗିନୀଙ୍କର ଶିଳାମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ଭାବେ ସ୍ଥାପିତ ଅଛି। ପ୍ରତ୍ୟେକ ମୂର୍ତ୍ତି ଭିନ୍ନ ଭିନ୍ନ ଭାବ, ରଙ୍ଗୀ ରୂପରେ ଦେଖାଯାଏ। ଦେବୀ ଶକ୍ତିର ବିଭିନ୍ନ ରୂପକୁ ପ୍ରତିନିଧିତ୍ୱ କରେ। ମନ୍ଦିରର ମଧ୍ୟଭାଗରେ ଏକ ଛୋଟ ଗର୍ଭଗୃହ ଅଛି, ଯେଉଁଠାରେ ମୁଖ୍ୟ ଦେବୀଙ୍କର ପୂଜା ହୁଏ। ଏହି ମନ୍ଦିର ତନ୍ତ୍ର ଶକ୍ତି ଓ ଶକ୍ତି ଉପାସନା ସହ ଜଡ଼ିତ। 64 ଯୋଗିନୀ ମନ୍ଦିର କେବଳ ଏକ ପୂଜାସ୍ଥଳ ନୁହେଁ, ଏହା ଓଡ଼ିଶାର ପ୍ରାଚୀନ ସଂସ୍କୃତି, ତାନ୍ତ୍ରିକ ପରମ୍ପରା ଓ ଅଦ୍ଭୁତ କଳା ସ୍ଥାପତ୍ୟର ଜୀବନ୍ତ ଉଦାହରଣ ଅଟେ। ଏହି ମନ୍ଦିରଟି ଦର୍ଶନ କଲେ ମନକୁ ଏକ ଅଲଗା ଶାନ୍ତି ଓ ଆଧ୍ୟାତ୍ମିକ ଅନୁଭବ ମିଳେ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।